ଜୟ ଜଗନ୍ନାଥ ସାଙ୍ଗମାନେ। ଦୀପାବଳି ଥିବ ଆଉ ଝୋଟି ନ ଅଙ୍କା ହେଇଥିବ, ଏମିତି ତ କେବେ ହେଇପାରେନି। ତ ଆମେ ବି ଝୋଟି ଟିକେ ପକେଇଦେଲୁ। ଶୁଭ ଦୀପାବଳି ଆପଣମାନଙ୍କୁ। ତାପରେ କଦଳୀ ଗଛ, ଆଖୁ ଗଛରେ ଘର ସଜା ହେଇଯାଇଛି, ଲିଚୁ ଲାଇଟ୍ ଲଗା ହେଇସାରିଛି। ସାଇଡ଼୍ରେ ଅଛି ଟଗର ଗଛ। ଟଗର ଗଛରେ ବି ଆମେ ଲିଚୁ ଲାଇଟ୍ ସଜେଇ ସାରିଛୁ। ସନ୍ଧ୍ୟା ସମୟ ହେଇଯାଇଛି, ସବୁ ଦୀପ ଲଗା ହେଇସାରିଛି। ଦୀପମାନଙ୍କର ଉଜ୍ଜଳରେ ଉଜ୍ଜଳିତ ଲିଚୁ ଲାଇଟ୍ ଯେତେ ବି ଲଗେଇଥାଅ, କିନ୍ତୁ ଦୀପର ଯେଉଁ ଆଲୋକ ଆଲୋକିତ ହେଇଥାଏ, ତାହା ବହୁତ ହିଁ ସୁନ୍ଦର ଦିଶିଥାଏ। ଏପଟେ ଆମ ପୟାଶ୍ରାଦ୍ଧ ପାଇଁ ବାବା ସବୁ ରେଡ଼ି କରିସାରିଛନ୍ତି। ତ ପୟାଶ୍ରାଦ୍ଧ ହେଇସାରିଲା ପରେ ଆମମାନଙ୍କର ରୀତି ଅଛି ଯେ ଶ୍ରାଦ୍ଧ ସରିଲା ପରେ ହିଁ ବାଣ ଫୁଟା ହେବ। ତ ବାଣ ଫୁଟେଇବା ପାଇଁ ଆମେ ଅପେକ୍ଷାରେ ଅଛୁ। ସେତିକି ଭିତରେ ଆପଣମାନେ ଦେଖି ନିଅନ୍ତୁ ଆମ ଘରର ଡେକୋରେସନ୍ କେମିତି ହେଇଛି। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତ ଆମର ଯେଉଁ ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆମର ଯେଉଁ ଲିଚୁ ଲାଇଟ୍ ସବୁ ସଜା ଚାଲିଥିଲା, ତା'ର ଲୁକ୍ କେମିତି ଏମିତି ପ୍ରକାର ଥିଲା। ମହାପ୍ରଭୁ ଘରେ ମାମା ଏଠି ସଜେଇ ଦେଇଛନ୍ତି ମହାପ୍ରଭୁ ଘରକୁ ଆଉ ବୁଝାବୁଝି ଚାଲିଛି। ବାଣ ବାଣ ଅଣା ହେଇଛି, ବାଣ ଫୁଟା ହେବ। ସେତିକି ଭିତରେ ଶ୍ରାଦ୍ଧ ସରିଲା ପରେ ଆଖୁ ଦେଖା ହେଇସାରିଥିଲା। ଆମର ଏଇ ଯେଉଁ ଝିଝିରିଟି ଅଣା ହେଇଥିଲା, ଆପଣମାନେ ଦେଖନ୍ତୁ ତା'ର ଟିକେ ନତିଜା କ'ଣ। ଏଇଟା ଅଧାରୁ ହିଁ, ଯେତେ ଥର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ସେତେ ଥର ଅଧାରୁ ହିଁ ସେ ଝିଝିରି ବନ୍ଦ ହେଇଯାଇଛି। ତାପରେ ଗଲୁ ଆମେ ଆକାଶ ଦୀପ ଲଗେଇବାକୁ। ଆପଣମାନଙ୍କୁ ମିଛ କହିବି ନାହିଁ, ଆମର ଏତିକି ହିଁ ଲାଗିଥିଲା, ଉପରକୁ ଜମାରୁ ବି ଉଡ଼ିକି ଯାଇନଥିଲା। କ'ଣ ପ୍ରୋବ୍ଲେମ୍ ହେଇଥିଲା କି ଜାଣି, ଆମେ ଦୁଇଟା ଯାକ ଲଗେଇଲୁ, ଦୁଇଟା ଯାକ ହିଁ ଉଡ଼ିଲା ନାହିଁ, ଜଳିଗଲା। ଆର ମେଥଡ଼ କ'ଣ ଆମେ ଜାଣିପାରିଲୁନି କି କେମିତି କିଏ ଜାଣି, କିନ୍ତୁ ଜଳିଲା, ଜଳି ହିଁ ନଥିଲା। ଏଠି ବହୁତ ଟ୍ରାଏ କରିଥିଲୁ ଆମେମାନେ। ନ ଲାଗିଲା ପରେ ଦୁଇଟା ଯାକ ସେଠି ହିଁ ଫିଙ୍ଗି ଦେଇଥିଲୁ, କାରଣ ଜଳି ଯାଇଥିଲା। ଆଉ ପଳେଇ ଆସିଲୁ, କ'ଣ କରିବୁ ଆଉ କହିଲେ। ତାପରେ ତଳକୁ ଆସିକି ଏଇ ଆକାଶ ଦୀପ ତ ଜଳିଲା ନାହିଁ, କୁମ୍ପିରେ ହିଁ ମନ ଭର୍ତ୍ତି କରିଦେଇଥିଲୁ। କୁମ୍ପି ଫାଷ୍ଟ ଲଗେଇ ଦେଇଥିଲୁ। କୁମ୍ପି, ଚକ୍ରି ଏସବୁ ଲଗାଲଗି କରିଥିଲୁ। ବହୁତ କମ୍ ହିଁ ମାନେ ଏଥର ଫୁଟେଇଥିଲୁ, ବେଶୀ ବି ଫୁଟେଇ ନଥିଲୁ। दीप जला के दिवाली मैं मनाऊंगी। राम आएंगे तो अंगना ତାପରେ ଏଇଠି ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆମର ଫୁଟାଫୁଟି। ବାବା ବମ୍ ଲଗେଇଥିଲେ। ବମ୍ ବମ୍ ତିନି ଚାରିଟା ଲଗାଲଗି କରିଥିଲୁ। ଝିରଝିରି, କୁମ୍ପି ଏସବୁ ଟିକେ, ଝିରଝିରି କଥା ତ ଆପଣ ଦେଖିଲେ କେମିତି। ତ ସେସବୁ ଅଧା, ଏଥରର ଦୀପାବଳି ଅଧା ଟିକେ ଫ୍ଲପ୍ ହେଇଗଲା, କାରଣ ଏତେ ଫୁଟାଫୁଟି ହେଲା ନାହିଁ। ଏଇଟା ଆମର କୁମ୍ପି, ଯେଉଁଟାକି ଆଗ ମାନେ କୁମ୍ପି ଉପରକୁ ଯାଇକି ତାପରେ ବ୍ଲାଷ୍ଟ ହେବାଟା। ଦେଖନ୍ତୁ, ଆମର ଏଇ ଯେଉଁ ଅଗଣାର ଅବସ୍ଥା ପୁରା ଖରାପ ହେଇଯାଇଥିଲା, ଆମର ଝୋଟିର ଅବସ୍ଥା ଖରାପ ହେଇଯାଇଥିଲା, ଚାରିଆଡ଼େ ପୁରା ମଇଳା। କିନ୍ତୁ ତାପରେ ଆମ ରାତିରେ କ'ଣ କି ସାଧବମାନଙ୍କୁ ଯେଉଁ ବନ୍ଧା ହେଇଥାଏ, ସକାଳୁ ବନ୍ଧା ହେବ, ସେଥିପାଇଁ ଏଠି ମାମା ଝୋଟି ଆଙ୍କୁଛନ୍ତି। ସକାଳୁ ଉଠିକି ସବୁ ଯାହା ଯାହା ସାଧବମାନେ ନିଅନ୍ତି, ସେମିତି କିଛି ଅଛି ନୀତି ତ ରଖିକି ବନ୍ଧା ହେଇଥାଏ। ଏବେ ରାତି ହେଇଗଲାଣି ପାଖାପାଖି 11ଟା। ଆପଣମାନଙ୍କଠୁ ବିଦାୟ ନେଉଛି।